ନମସ୍କାର, ମୁଁ କଲ୍ୟାଣୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ ପୁଣି ଥରେ। ଆମ ରଙ୍ଗ ଓଡ଼ିଆ, ଆମ ଢଙ୍ଗ ଓଡ଼ିଆ। ପୂର୍ବରୁ ଆମେ ଭିଡ଼ିଓରେ ଆମେ ପ୍ରତି ଯୁଗର ବୟସ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଆମେ ବାସ କରୁଥିବା ମନ୍ୱନ୍ତର ବିଷୟରେ ମଧ୍ୟ ତଥ୍ୟ କିଛି ବିଶ୍ଳେଷଣ କରିଥିଲେ। ଏହି ଭିଡ଼ିଓରେ ଆଗକୁ ବିତିବାକୁ ଯାଉଥିବା ମନ୍ୱନ୍ତରର ବିଷୟରେ ଚାଲନ୍ତୁ ଆଲୋଚନା କରିବା ଏବେ। ଅଷ୍ଟମ ମନ୍ୱନ୍ତରରେ ଇନ୍ଦ୍ର ରହିବେ। ବଳି, ଯେ କି ବର୍ତ୍ତମାନ ପ୍ରଭୁ ବାମନଙ୍କର ଦ୍ୱାରା ପାତାଳ ଲୋକରେ ରାଜା ରୂପରେ ଅଛନ୍ତି। ସେହି ମନ୍ୱନ୍ତରରେ ଉତ୍ପନ୍ନ ହେବାକୁ ଯାଉଥିବା ମନୁ ହେଉଛନ୍ତି ସାବର୍ଣ୍ଣି ମନୁ। ଏହିଠାରେ ଏକ ମହତ୍ତ୍ୱପୂର୍ଣ୍ଣ କଥା ହେଉଅଛି କି ଯେଉଁମାନେ ସପ୍ତମ ମନ୍ୱନ୍ତରରେ ଜନ୍ମ ନେଇଛନ୍ତି, ଅଷ୍ଟମ ମନ୍ୱନ୍ତରରେ ସପ୍ତମ ଋଷି ରୂପେ ବିବେଚିତ ହେବେ ସେଇମାନେ। ସେଇମାନଙ୍କର ନାମ ଯଥାକ୍ରମେ ହେଉଅଛି କି ଋଷି ଦୀପ୍ତିମତ, ଗାଲଭ, ପରଶୁରାମ, କୃପା, ଅଶ୍ୱତ୍ଥାମା, ବ୍ୟାସ ଏବଂ ଋଷ୍ୟଶୃଙ୍ଗ। ଏହିପରି 14ଟି ମନ୍ୱନ୍ତରକୁ ଗୋଟିଏ କଳ୍ପ କୁହାଯାଏ। ମାନେ ଗୋଟିଏ କଳ୍ପ 42,20,000 ବର୍ଷ ସହ ସମାନ। ଗୋଟିଏ କଳ୍ପ ମାନେ ବ୍ରହ୍ମାଙ୍କର ଗୋଟିଏ ଦିନ। ଏହିପରି ଆଉ ଏକ କଳ୍ପରେ ବ୍ରହ୍ମାଙ୍କର ଗୋଟିଏ ରାତ୍ରି ସମ୍ପୂର୍ଣ୍ଣ ହୋଇଥାଏ ଏବଂ ଦିନରେ ସୃଷ୍ଟିର ସର୍ଜନୀ ହୋଇଥାଏ। ରାତ୍ରିରେ ବିନାଶ ବା ପ୍ରଳୟ ଘଟେ। ଏହି ସମୟରେ ସୃଷ୍ଟି ସ୍ଥିର ବା ବିଶ୍ରାମ ଅବସ୍ଥାରେ ରହିଥାଏ। ଏହା ମଧ୍ୟ ଶ୍ରୀମଦ୍ ଭାଗବତ ଗୀତାରେ 11ତମ ଅଧ୍ୟାୟରେ ଉଲ୍ଲେଖ ରହିଅଛି। ଦୁଇଟି କଳ୍ପ ସମ୍ପୂର୍ଣ୍ଣ ହୋଇଲେ ଏହାକୁ ଅହୋରାତ୍ର କୁହାଯାଏ। 360ଟି ଅହୋରାତ୍ର ସମ୍ପୂର୍ଣ୍ଣ ହୋଇଲେ ବ୍ରହ୍ମାଙ୍କର ଗୋଟିଏ ବର୍ଷ ସମ୍ପୂର୍ଣ୍ଣ ହୋଇଥାଏ ଏବଂ ଗୋଟିଏ ବ୍ରହ୍ମାଙ୍କର ଆୟୁଷ ହେଉଅଛି 100 ଭାଗବତ ବ୍ରହ୍ମା ବର୍ଷ ହେଉଅଛି ଇଏ। ଏହାକୁ ଦ୍ୱିତୀୟ ଭାଗରେ ବିଭକ୍ତ କରାଗଲା। ପ୍ରଥମେ 50 ବର୍ଷକୁ ପ୍ରଥମେ ପରାର୍ଦ୍ଧ ଓ ଦ୍ୱିତୀୟ 50 ବର୍ଷକୁ ଆମେ ଦ୍ୱିତୀୟ ପରାର୍ଦ୍ଧ କୁହାଗଲା। ଆମେ ବର୍ତ୍ତମାନ ଦ୍ୱିତୀୟ ପରାର୍ଦ୍ଧରେ ବାସ କରୁ। ଏହିପରି ସୁନ୍ଦର ଜ୍ଞାନର ପୂର୍ଣ୍ଣ ଭିଡ଼ିଓ ପୁଣି ଥରେ ଆପଣମାନେ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିଦେବେ। Thank you for watching.